ବହୁତ ବଢିଆ ଜାଗାଟେ ହେଇଛି। ପ୍ରୋଗ୍ରାମ ତ ବାହାରି ଗଲୁ, ଦେଖନ୍ତୁ ବର୍ଷା ପୁରା କଳା ହାଣ୍ଡିଆ କରି ଖାଇଲାଣି। ଜୟ ଜଗନ୍ନାଥ, ପୁଣି ଗୋଟେ ବ୍ଲଗରେ ମୁଁ ସ୍ୱାଗତ କରିଛି ଦେବୀ ପ୍ରସାଦ। ତେବେ ଆସନ୍ତୁ ଆଜି ବ୍ଲଗରେ କ'ଣ ହେଉଛି ଦେଖିବା। ତେବେ ଏବେ ମୁଁ ବାହାରିଛି ଟିକେ ଆମର କାନାଡ଼ା ବ୍ୟାଙ୍କ, ବ୍ୟାଙ୍କରେ ଟିକେ କାମ ଅଛି। ଆସନ୍ତୁ ଯିବା ଟିକେ ମାର୍କେଟ ଫାର୍କେଟ ବୁଲିବା। ଗୁଡ଼ିର ସ୍କୁଲକୁ ମଧ୍ୟ ଯିବି, ସେ ଆଜି ଟିଫିନ୍ ନେଇନି, ମୁଁ ତା ପାଇଁ ଟିଫିନ୍ ନେଇକି ଯିବି। ତେବେ ଆସନ୍ତୁ ଆଗକୁ ବଢ଼ିବା। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯାଇ ମୋ ପାଖରେ ଆମ ପୁଅ ଅଛି, ଭୋଳା ପୁଅ। କାନା କ'ଣ କହିଲୁ, କ'ଣ କହିବୁ? ଦେଖ କିଏ ବାହାରୁଛି ମୋବାଇଲ, କିଏ ବାହାରୁଛି ମୋବାଇଲରେ, କିଏ ବାହାରୁଛି କିରେ? ସେ ପୁରା ତା ମା କେତେ ଝିଅର ବାୟା ହେଉଛି, ମୋର କେତେ ଖାଲି ବହିଛି, ଆଶ୍ଚର୍ଯ୍ୟ ହେଇ ବହିଛି। କ'ଣ କହୁଛୁ କ'ଣ? ଆମର ଏବେ ହୁଣ୍ଡା ଆସି ପହଞ୍ଚାଇଛି, ଆମେ ଦୁଇ ଜଣ ସାଙ୍ଗ ହେଇକି ଗୁଡ଼ିର ସ୍କୁଲ ଯିବୁ, ବ୍ୟାଙ୍କ ଯିବୁ, କାମ ଅଛି, ସାରିକି ଆସିବୁ। ଆଉ ହୁଣ୍ଡାଟା ଖାଇ ପିଇକି ଆଇଲେ? ଆଜ୍ଞା, ସବୁ ତ କାର୍ଯ୍ୟ ସାରିକି ଆସି ପହଞ୍ଚିଲୁ, ଏବେ ଗମନ ଖାଲି କ'ଣ କାର୍ଯ୍ୟ ଅଛି ଯୋଉ, ଆଚ୍ଛା ସେଇଟାକୁ ପୂରଣ କରିବି ଆଉ, ପୂରଣ କରିବାକୁ ଯିବା ଆଉ। ଆଚ୍ଛା ଠିକ୍ ଅଛି। ଆମର ଗୁଡ଼ି ସ୍କୁଲ, ଗୁଡ଼ିକି ଆମର ଖୋଜା ଚାଲିଛି। କହିଲେ ମତେ ପରି କହିଲେ ସବୁ ଜାଣିବେ, ଫଟୋ ଉଠଉଛନ୍ତି, ଭିଡ଼ିଓ ହଉଛନ୍ତି। ଗୁଡ଼ି ଆଉ କ'ଣ କହୁଥିଲୁ, କ'ଣ କହିବା, କ'ଣ କହୁଛୁ ଦିଦି, ଆଉ କ'ଣ କହିବା କହୁଥିଲୁ? ତେବେ ଏବେ ଆମେ ଆସି କାନାଡ଼ା ବ୍ୟାଙ୍କରେ ହରାଜପୁର, ଏଠି ଆମର ଗୋଟେ କାମ ଥିଲା, ଟିକେ ଆସି ପହଞ୍ଚିଯାଇଛୁ। ପିଲା ଆଉ ଦୁଇ ଜଣ ଆସିନାହାନ୍ତି, ଏବେ ଉପନା ଆଉ ପୃଥି ଆସି ପହଞ୍ଚାଇଛନ୍ତି। ଆଜିର ପ୍ରୋଗ୍ରାମ ଅଛି ଆମର ଡୁବୁରୀ, ଡୁବୁରୁ ଆଉ କିଛି ବାଟ ଆଗକୁ ଯାଜପୁର ଡୁବୁରୀ, ସେଇଠାର ପ୍ରୋଗ୍ରାମ ହବ। ଜଗନ୍ନାଥ ମନ୍ଦିର ଗୋଟେ ପ୍ରାୟ ଯଜ୍ଞ ଚାଲିଛି। ଏବେ ଆଉ ଜଣେ କାହାର ପ୍ରବେଶ, ବାବୁର ପ୍ରବେଶ, ବାବୁ ଆସିଯାଇଛି, ଗାଡ଼ି ଲଗେଇଦେଲା, ଏକର ଉପନ ପାଣି ପିଇଲାଣି ଆସି, ହଁ ଖରା ପ୍ରଚୁର, ଏକରେ ପ୍ରୀତି ଆସି ପହଞ୍ଚିଯାଇଛି। ସେକରୁ ଉପନ ସ୍ତ୍ରୀ ଗୁରୁବାରି ତାର ପଠେଇଛି ପିଜୁଳି, ପିଜୁଳି ପଠେଇଛି ଆମ ଇଏ, ଗାଡ଼ି ବି ଆସି ଆମର ବୋଲେରୀ ପହଞ୍ଚିଯାଇଛି। ଆ ମଧ୍ୟରେ ଏବେ କାର୍ଯ୍ୟ ଆରମ୍ଭ ହେବ, ଗାଡ଼ିରେ ଲୋଡ଼ ଲାଡ଼ ହେଇ ଆମେ ବାହାରିବୁ ଏଇଖିଣା। ସାଧୁଆ ବୋଲର ଆଣି ଲଗେଇଦେଲାଣି, ବାବୁର କମିନାରେ ଆଗରୁ ଅଂଶ ମୁଁ ପଛ ସିଟ୍ରେ ବସିବି, ମଝିରେ ବସିବିନି କି ଆଗରେ ବସିବି। ତେବେ ଆମର ଶେଷ ବନ୍ଧା ହେଇଛି, ଆମର କଟିକଟା ରହିଛି ଅସୁରଜ ଛକରେ, ସାଧୁଆ ବନ୍ଧା ଚଳେଇଲାଣି। ଭାଇ ଆମର ଆସି ପହଞ୍ଚିଯାଇଛନ୍ତି ସାଲେପୁର ଶିଶୁଆରୁ, କବି ନାହିଁ ନିହାର ବାବୁ ଆମର ଠିଆ ହେଇଛନ୍ତି, ପୁରା ରେଡ଼ି ହେଇକି, ଥର ବର୍ଷା ଆଇଲାଣି ଦେଖନ୍ତୁ, କଳା ହାଣ୍ଡିଆ ମେଘ, ବାଦଲଟା ବଢ଼ିଆ ହେଇଛି। ଆମେ ପ୍ରୋଗ୍ରାମ ତ ବାହାରି ଗଲୁ, ଦେଖନ୍ତୁ ବର୍ଷା ପୁରା କଳା ହାଣ୍ଡିଆ କରି ଖାଇଲାଣି। ଆମ ପ୍ରୋଗ୍ରାମଟା କେମିତି ହେଇଯାଉ, ପୁରା ଆକାଶ କଳା ହେଇକିନା। ସିନେଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଚଣ୍ଡିଖୋଲ ଏଇକିନା ପହଞ୍ଚିଯାଇଛୁ, ଚଣ୍ଡିଖୋଲ ଉପରେ ଡୁବୁରୀ ରୋଡ଼ରେ, ଆଉ ଭାରତୀକି ପାଇଁ ଆମେ ଟିକେ ୱେଟ୍ କରୁଛୁ। ବର୍ଷା ହେଉଛି ଟିକେ ଟିକେ, ଝିପ୍ ଝିପ୍ ବର୍ଷା ଚାଲିଛି ମଧ୍ୟ ଏଇକିନା, ଆମେ ଆଇଲା ବେଳେ ପୁରା ନାଚି ଦେଇଛି ବର୍ଷା।
ଆପୁର ଆଉ ସାଧୁଆର ଯେମିତି ବରା ପିଆଜ ଆଣିବେ ପାଖ ପାଖର ଯେମିତି ହେଇଛି ଖାଇବାକୁ ଇଚ୍ଛା ହେଉଛି। ଠିକ ଅଛି, ତେଣୁକରି ନେଇକି ଆସନ୍ତୁ, ଯାହା ହବ ଦେଖାଯିବ ଆଉ। ନା କ'ଣ କହୁଛ? ଆମର ଚଣ୍ଡିଖୋଲ ହାଇୱେ ଉପରେ ଠିଆ ହେଇଛି ବର୍ତ୍ତମାନ। ଆମର ପୁଣି ବର୍ଷା ହେଲା, ମିସ୍ ଭାରତୀଙ୍କୁ ଆମେ ୱେଟିଂ କରିଛୁ। ଭାରତୀ ନାନୀ ଆମର ଆସି ପହଞ୍ଚିଯାଇଛନ୍ତି, ବହୁତ ବିଜି ଥିଲେ, ପହଞ୍ଚନ୍ତି। କୋରୋନାକୁ ଭାରି ଡର। ଆପୁ ଯାଇକି ଆମର ଜଳଖିଆ ନେଇଯାଇଛନ୍ତି, ବରା ସିଙ୍ଗଡ଼ା କ'ଣ ସବୁ ଆଣିଛ? ହ୍ୟାଲୋ, ବରା ପିଆଜ ଅଛି, ଆଉ କ'ଣ? ଆରେ ସେଇଠି ପା ସେ ଡାଇରେ ପଇସା ଆସି ଦେବେ ନା କଲେ ଦିଆ ହବ। ଛତ୍ରା ମାରିଦେ, ନିଶ୍ଚିନ୍ତ ବର୍ଷା ହଉ ତୋର। ଏବେ ବି ମାସ୍କ ଚାଲିଛି, କୋଭିଡ ଛାଡ଼ିନି। ତେବେ ଆମର ଜଳଖିଆ ଟିକେ ଏଖିନା ହବ, ଖାଲି ମୋତେ ଦଉଛି ନା କ'ଣ? ମତେ ଦେଲା ନା କ'ଣ? ମତେ ସେଇଭଳିଆ ଲାଗିଲା। ବରା ସବୁ ପଛରେ ଆଉ କେହି ଦଉନାହାନ୍ତି। ବୁଲଉଛି ଜରି ଭିତରେ ଖାସ ଆମେ ଶିଶୁଆର ଯୋଉ ନେବୁ ଖାଇବୁ ସେ ବୋପାଳ ଲାଗେ ନା, ଇଏ ତ ଖାସ କରୁ। ମ୍ୟାଡାମ ଆମର ଭୁବନେଶ୍ୱର ଆସିଛନ୍ତି, ଥକି ପଡିଛନ୍ତି, ମୁହଁ ତେଲିଆ ଫେଲିଆ ହେଇଯାଇଛି, ମାସ୍କ ବି ଖୋଲି ଦେଇଛନ୍ତି। କଣ କହିଲେ କହୁଛ? ଡୁବୁରୀ ପାଖାପାଖି ଏଇ ଜାଗାର ପାହାଡ଼ଟି ଦେଖନ୍ତୁ, କଟା ହେଇଯାଇଛି, ବହୁତ ବଢିଆ ସିନେରୀ। ତେଣୁକରି ଆମେ ରହିକି ଟିକେ ଦେଖିଲୁ, ଆମକୁ ବହୁତ ବଢିଆ ଲାଗୁଛି। ଦେଖନ୍ତୁ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ ବର୍ଷା ଭିଜା ଆକାଶ ଭାଇ, ଭଲ ଲାଗୁନି? ଏକର ସବୁ ପାହାଡ଼ ଦେଖନ୍ତୁ, ଦୂରେ ଦୂରେ ସବୁ ଅଛି। ବହୁତ ବଢିଆ ଜାଗାଟି ହେଇଛି, ସେଠି ଗୋଟେ ଖାଲ କରିଛନ୍ତି, ପାଣି ଅଛି ପ୍ରାୟ। ପହଞ୍ଚିଛି ପ୍ରୋଗ୍ରାମ ପାଖରେ, ଆମର ଯନ୍ତ୍ର ଭିଡ଼ାଭିଡ଼ି ହେଲାଣି, ଟିଫିନ୍ ଦେଇଥିଲେ, ବହୁତ ବଢିଆ ଟିଫିନ୍ ଦେଇଥିଲେ। ପ୍ରୋଗ୍ରାମ ଆଉ ଅଳ୍ପ ସମୟରେ ଆରମ୍ଭ ହେବ, ଷ୍ଟେଜ୍ ଟି ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟେଜ୍ କରିଛନ୍ତି ମଧ୍ୟ। ଆମର ସାଉଣ୍ଡ ସିଷ୍ଟମ ଶୁର୍ଯ୍ୟ ବିଲୋଚନ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ଦେବାଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନାଃ ସବୁ ବ୍ୟବହାର ଗ୍ରାମବାସୀଙ୍କର ଭଲ ପାଇବା ବହୁତ ଦେଇଛନ୍ତି। ତେବେ ଆମେ ପ୍ରୋଗ୍ରାମ ଶେଷ ହେଇ ଖାଇବା ପିଇବା ସାରି ଘରକୁ ବାହାରୁଛୁ, ଟିକେ ସେଲ୍ଫି ଫେଲ୍ଫି ନେଇକି ଯିବୁ। ତେବେ ଆଗରୁ ଚାଲନ୍ତୁ, ଦେଖନ୍ତୁ ବାଟରେ କ'ଣ ହେଉଛି, ନହେଲେ ଶେଷ କରିବା ଭିଡ଼ିଓଟିକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।